ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି। ଆସନ୍ତୁ ଆମ ବଗିଚା ଆଡ଼େ ଘେରାଏ ବୁଲି ଆସିବା। ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ମୋର କୁନ୍ଦୁରୁ ଗଛ ପାଖରେ। କୁନ୍ଦୁରୁ ଗଛରେ ମୋର ଦୁଇ ଚାରିଟି କୁନ୍ଦୁରୁ ଫଳିଛି, ତାକୁ ଏବେ ତୋଳି ନେବା। ଆଉ ଏବେ ତ ବର୍ଷା ଦିନ ଚାଲିଛି। ଆପଣମାନେ ଯେଉଁ ଗଛ କିମ୍ବା ଡାଳ ରୋଇଦେବେ, ସେ ଆରାମରେ ବଞ୍ଚିଯିବ। କହିବାକୁ ଗଲେ ଆମକୁ ଖରାଦିନ ପରି ବେଶୀ ପରିଶ୍ରମ କରିବାକୁ ପଡ଼େନି। ସେଥିପାଇଁ ଆପଣମାନେ ଯଦି ଗଛ ଲଗାଇବାର ଅଛି, ବର୍ଷା ଦିନେ ହିଁ ଲଗାନ୍ତୁ। ଦେଖନ୍ତୁ, ଏଇ ବାଇଗଣ ଗଛଟିକି ମୋର ତା ଅଗ ଗୁଡ଼ିକ ମୁଁ କାଟି ଦେଇଥିଲି। ଏବେ ସେ ପତ୍ର କଅଁଳି ଫୁଲ କଢ଼ ଧରି ଦେଖନ୍ତୁ ଦୁଇ ତିନିଟି ଖଣ୍ଡେ ବାଇଗଣ ମୋର ଫଳିଛି ଏଇ। ଦେଖନ୍ତୁ ମୋର ଏଇ ଆମ୍ବ ଗଛଟିକୁ। ଆପଣମାନଙ୍କୁ ତ ବହୁତ ଥର ମୁଁ ଆମ୍ବ ତୋଳି ଦେଖେଇଛି। ଏବେ ଆଉ ଚାରି ପାଞ୍ଚଟି ଖଣ୍ଡେ ଆମ୍ବ ଅଛି, ଆଜି ମଧ୍ୟ ତାକୁ ତୋଳି ନେବା। ଆଉ ହଁ, ଆଉ ଗୋଟିଏ କଥା, ଯଦି ଆପଣମାନେ କଦଳୀ ଗଛର ଲଗାଇବାରେ ଅଛି, ଜ୍ୟେଷ୍ଠ ମାସରେ ହିଁ ଲଗାନ୍ତୁ। କଥାରେ ପରା ଅଛି, "ଜ୍ୟେଷ୍ଠେ କଦଳୀ ଆଷାଢ଼େ ଖିଆ, ପୋତ ନ ପୋତ ହୋଇ ଠିଆ"। ଦେଖନ୍ତୁ, ମୁଁ ମୋର ତଳ ବଗିଚାରେ ଦୁଇ ତିନିଟି କଦଳୀ ଗଛ ଲଗେଇଛି। ଜ୍ୟେଷ୍ଠ ପୂର୍ଣ୍ଣମୀ ପୂର୍ବ ଦିନ ହିଁ ଲଗେଇଛି। ଦେଖନ୍ତୁ, ଦୁଇ ଦୁଇ ଥର ଦୁଇଟି ଲେଖାଏଁ ପିଲ ବାହାରିଲାଣି। ଏବେ ଆସନ୍ତୁ ପିଜୁଳି ଗଛ ଆଡ଼େ ଟିକେ ଘେରାଏ ବୁଲି ଆସିବା। କେତେ କ'ଣ ପିଜୁଳି ଫଳିଛି, ତାକୁ ଟିକେ ତୋଳି ନେବା। ଆଉ ଦେଖେ ତ, ପିଜୁଳି ଗଛରେ ମୋର ଦୁଇ ଚାରୋଟି ପିଜୁଳି ଫଳିଛି, ପାକଳ ମଧ୍ୟ ହେଇଯାଇଛି। ଏଗୁଡ଼ିକୁ ତୋଳି ନେବା। ଦେଖନ୍ତୁ, ମୁଁ ମୋର ପିଜୁଳି ଗଛରୁ କେତେ ସୁନ୍ଦର ପିଜୁଳି ତିନୋଟି ତୋଳିଲି। ତାକୁ ଦେଖିଲେ ବହୁତ ଖୁସି ଲାଗିଲା। ଏବେ ମୁଁ ତ ମୋର ବଗିଚାକୁ ଟିକେ ବୁଲିବା ପାଇଁ ଆସିଥିଲି। ବଗିଚା ମୋତେ କେତେ ସୁନ୍ଦର ଉପହାର ସବୁ ଦେଇଛି। ଆକୁ ନେଇକି ଏବେ ଆମେ ଘରକୁ ଯିବା। ଆଉ ଆରେ, ଘରକୁ ତ ଯିବା, କିଛି ଆଣିନି। କାହିଁରେ ଏସବୁ ନେଇକି ଯିବି? ଦେଖନ୍ତୁ, ଗୋଟିଏ ଅମୃତଭଣ୍ଡା ଗଛ ଅଛି। ଯାଉଛି ସେଥିରୁ ପତ୍ରଟିଏ ତୋଳି ଆଣେ, ସେଇଥିରେ ସବୁ ରଖିଦେଇ ନେଇଯିବା ଘରକୁ। ଆଉ ଆପଣମାନେ ତ ମୋ ସହିତ ମୋ ବଗିଚାରେ ଘେରାଏ ବୁଲି ଆସିଲେ। ଆପଣମାନଙ୍କୁ କିପରି ନାଗିଲା, ନିଶ୍ଚୟ ଜଣାଇବେ। Thank you. ଶ୍ରୀକୃଷ୍ଣାୟ ନମଃ।